ଆଉ କଣ କରୁଛୁ ରେ ବାଦଲ? କିଛି ନାହିଁ ବସିକି ଉତ୍କଳ ଦିବସ ଆଜି ତ ସେଥିପାଇଁ ଷ୍ଟାଟସ୍ ଦେଖୁଛି ଆଉ। ଆଉ କଣ ଖାଇଛୁ? ନା କିଛି ଖାଇନି। ଆଉ କଣ ଖାଇବୁ? ହଁ ଦହି ପଖାଳଟା ହେଲେ ଭଲ ହୁଅନ୍ତା ଆଉ। ହଉ କରିବା ଆଉ। ଠିକ୍ ଅଛି ଆ ହଉ ଚାଲ ଧନିଆ ପତ୍ର ପୁଦିନା ପତ୍ର ଆଣିବା, ପଖାଳର ମେନ୍ ଜିନିଷଟା। ଠିକ୍ ଠିକ୍। ପୁଦିନା ପତ୍ର ହେଇଛି ତ? ଦେଖିବା ଏଇଠି ହେଇଛି, ଏଇଠୁ ନେଇଯିବା। ଠିକ୍ ଅଛି। ହେଲା ପୁଦିନା ପତ୍ର, ଉପରକୁ ଛିଣ୍ଡେଇକି ନେବା ଆଉ। ଠିକ୍ ଅଛି ଆଣ। ପୁଦିନା ପତ୍ର ପଡ଼ିଲେ ପଖାଳର ଟେଷ୍ଟଟା ଦ୍ୱିଗୁଣା ହେଇଯିବ। ଧଣିଆ ପତ୍ର ଦିଟା ନେବା। ଠିକ୍ ଅଛି ଆସ। ହେଇଯିବ, ସେତିକି ହେଇଯିବ। ଠିକ୍ ଅଛି, ଆଉ ଅଦା ଆଣିବା। ହଁ ଅଦା ଟିକେ ଆଣିବା। ଦିଅ ମୋତେ ଏଗୁଡ଼ା ମୁଁ ଧରୁଛି। ହଁ ଏଠି ଗୋଳି ପାରିବୁ ତ? ହଁ ଠିକ୍ ଅଛି ଚାଲ। ହଁ ଏଠି ଅଦା ହେଇଛି, ହଁ ଅଦା ଦେଖ ଅଦା ଭାଙ୍ଗିଦେ, ଗୋଟେ ଅଦା ହେଇଛି, ଭଲ ଅଦା ହେଇଛି, ଅଦା ଠିକ୍ ଠାକ୍ ଅଛି। ଦେଖ ବଡ଼ ଅଦା ହେଇଛି। ଦେଖିବା ଅଦା ଗୁଡ଼ା, ଆଉ ବଢ଼ିଆ ତ ହେଇଛି। ଚାଲ। କ'ଣ ହେଲା? କାମୁଡ଼ି ଦେଲେ କାଇ ହେଇଛନ୍ତି। କାଇ ହେଇଛନ୍ତି? ଏ ଆମ୍ବ ଗଛରେ ଦେଖନ୍ତୁ କାଇ ହେଇଛି, କାମୁଡ଼ି ଦଉଛନ୍ତି, କାମୁଡ଼ି ଦେଉଛନ୍ତି ଆଉ। ହଉ ଚାଲ ଧର ଯିବା। ଆମ୍ବ ବି ହେଇଛି, ଆମ୍ବ ବି ହେଇଛି। ପରେ ଆଉ ଦିନେ ଆମ୍ବ ଛେଚା କରିବା, ଆଉ ଦିନେ ଆମ୍ବ ଛେଚା କରିବା। ହଉ ଠିକ୍ ଅଛି ଆଉ। ବାପା ଆଣିଛନ୍ତି ଦେଶୀ ମାଛ, ଚୁନା ମାଛ, ହଁ ଟିକେ ବାଛିଦେବା। ଚାଲ ଆଜି ଦହି ପଖାଳକୁ ଚୁନା ମାଛ। ଦେଖେଇଲୁ ଚୁନା ମାଛ କେମିତି ମାଛଟା। ଏଇ ଦେଖନ୍ତୁ ଚୁନା ମାଛ। ଠିକ୍ ଅଛି। ଦେ ହଳଦୀ ଦେ, ପଡ଼ିଲା ହଳଦୀ, ଆଉ ଟିକେ ଗୋଳେଇ ଦେବା ଭଲସେ ହଳଦୀକୁ, ଆଉ ଟିକେ ଲୁଣ ଟିକେ ପକେଇବା। କିଏ କଲ୍ କରୁଛି? ହଉ ଟିକେ ବେସର ଦେବା, ବେସର ଦେଇକି ଭାଜିବା, ବଢ଼ିଆ ଲାଗିବ, ପୁରା ପୁରୁଣା ଓଡ଼ିଆ ଷ୍ଟାଇଲରେ। ପଡ଼ିଗଲା ବେସର, ହଁ ହେଇଯିବ, ଏତିକି ହେଇଯିବ। ଲଙ୍କାଗୁଣ୍ଡ ଟିକେ, କାଶ୍ମୀର ଚିଲି, ଟେଷ୍ଟଟା ବଢ଼େଇବ ନା। ମୁଁ କହୁଛି ବାଦଲ ଆଜି ପଖାଳ ଖାଇବ, ସେତିକି ହେଇଯିବ, ଖାଲି କାଶ୍ମୀର ଚିଲି। ତେଲ ଟିକେ ଦେବା, ତ ଗୋଳିକୁ ହେଇଥିଲା, ମାଛ ପକେଇବା, ତାକୁ ଅଳ୍ପ ଅଳ୍ପ କିନା ଭାଜିବା ଆଉ। ସବୁଆଡ଼େ ଖେଳେଇକି ଦେବା, ଯେମିତିକି ପୁରା କ୍ରିସ୍ପି ଫ୍ରାଏ ହେବ। ବାସ୍ ମାଛ ବି ହେଇ ଆସିଲାଣି, ତାକୁ ଓହ୍ଲେଇ ଦେବା।
ଏବେ ଆମର କଟାକଟି ଷ୍ଟାର୍ଟ ହେଇଯାଇଛି। ଧନିଆ ପତ୍ର କଟା ଚାଲିଛି। ଧନିଆ ପତ୍ର କଟା ସରିଗଲା। ଏବେ ପୋଦିନା ପତ୍ର ଆସିଗଲା। ପୋଦିନା ପତ୍ର ପରେ ପିଆଜ ଆସିଗଲା। ସବୁ ଏଇଟା କାଟିକି ଅଦା କଟିଂ ଚାଲିଛି। ରସୁଣ ତାପରେ ତାକୁ ଟିକେ ଭଲସେ ଛେଚିବା। ଗ୍ରାଇଣ୍ଡିଙ୍ଗ କରିପାରିଥାନ୍ତେ କିନ୍ତୁ ହାତରେ ଛେଚିଲେ ତାର ଟିକେ ଟେଷ୍ଟଟା ଅଲଗା ଆସିବ, ପୁରା ନ୍ୟାଚୁରାଲ୍ ଟେଷ୍ଟ ଆସିବ। ବର୍ତ୍ତମାନ ପଖାଳ ପାଇଁ ରେଡ଼ି କରିଦେବା ଆମେ। ପ୍ରଥମେ ଯିବ ଦହି, ତାପରେ ଏଠି ଛେଚା ହେଇକି ରଖାଯାଇଥିବା ମସଲା ଯିବ। ଦେଖନ୍ତୁ ତା ଟେକ୍ସଚରଟା ପୁରା ଏଇଭଳିଆ ଥିବ। ମସଲା ଯିବ, ତାପରେ ଆମେ ଏଠି ମଞ୍ଜି ଗୁଡ଼ା କାଢ଼ିଦେବା। ପଖାଳରେ ମଞ୍ଜି ବାହାରିଲେ ଭଲ ଲାଗିବନି। ଯିବ ଲେମ୍ବୁ, ତାକୁ ସେଠି ପକେଇଦେଲେ ବି ଚଳିବ। ତାକୁ ତ ଟିକେ ହାତରେ ଗୋଳେଇଦେବା। ଇଏ ପଖାଳ ପାଇଁ ରେଡ଼ି। ତାକୁ ପଖାଳରେ ଉପରେ ଖାଲି ସର୍ଭ କରାଯିବ। ବଡ଼ି ଆସିଗଲା। ପୁରା ଦେଶୀ ବଡ଼ି ଘରେ ବନେଇଥିଲା ମା। ହେଇଗଲା ତେଲ, ତେଲ ଗରମ ହେଇଗଲା। ବଡ଼ି ପକା ହେଲା। ବଡ଼ିକୁ ବେଶୀ ବି ଡିପ୍ ଫ୍ରାଏ କରିବାନି, ଖାଲି ହାଲକା ଫ୍ରାଏ ହେବ, ଖାଲି ଜଷ୍ଟ ହେଇଯିବ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ଉଠେଇବା। ଦେବା ବଡ଼ି ଚୁରା ପାଇଁ ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ଛଡ଼ା ଛଡ଼ା ବାଦଲ ରସୁଣ ଛଡ଼ା ଚାଲିଛି। ମୁଁ ଗୋଟେ ଜଲ୍ଦି ଜଲ୍ଦି ଛଡ଼େଇବୁ ନା, ପିଲା ଲୋକ। ଏକ୍ଜାମ୍ କେବେ ତୋର? ରସୁଣ ତାକୁ ଟିକେ ଭଲସେ ଛେଚି ସାରିଲା ପରେ ଯାଇକି ପକେଇଦେବା। ଛେଚା ସରିଲା ପରେ ତାପରେ ପକେଇବା ବଡ଼ି। ବଡ଼ି ଅଳ୍ପ ଅଳ୍ପ ପକେଇକି ଛେଚିଲେ ସୁବିଧା ହେବ। ବାଦଲ ଟିକେ ନେଲୁ, ଟେଷ୍ଟ କଲୁ କେମିତି ହେଇଛି ଲୁଣ। Wow! ଠିକ୍ ଅଛି, ରେଡ଼ି। କେନ୍ ଲାଗିଲା ବାଦଲ?
ଭଲ ଲାଗୁଛି। ରେଡ଼ି ରେଡ଼ି। ଭଲ ଲାଗୁଛି ତ ବାଦଲ? ମାଛଟା ବଢ଼ିଆ ଲାଗୁଛି। ଦେଖିବା ବଡ଼ି ଚୁରାଟା ବଢ଼ିଆ ହେଇଛି।